ସବୁଦିନ ଭଳି ଆଜି ଆସିକାରୁ ବସ୍ରେ ଆସି ବ୍ରହ୍ମପୁର ଫାଷ୍ଟ ଗେଟ୍ରେ ଓହ୍ଲେଇଲି। ବାହାରେ ପୁରା କୋହଲା ପାଗ, ଝିପଝିପ୍ ବର୍ଷା ହେଉଥିଲା। ମୁଁ ଘରକୁ ଯିବା ପାଇଁ ଆମ ବସ୍ରେ ଚଢ଼ିଲି। ବସ୍ ଭିତରେ ପୁରା ଗହଳି, ସେଥିପାଇଁ ମୁଁ ଠିଆ ହୋଇଥାଏ। ଆମ ବସ୍ରେ ଭିତରେ ପୁରା ଚିଲ୍ଡ ଏସି। ଦୁଇଟି ଝିଅ ମୋ ଆଗରେ ବସିଥିଲେ। ସେମାନେ ବେକରେ ଗୋଟିଏ ଆଇ କାର୍ଡ଼ ଝୁଲେଇଥିଲେ। ଗୋଟିଏ ନର୍ସିଂ କଲେଜର ନାମ ଲେଖା ହୋଇଥିଲା। ସେଥିମଧ୍ୟରୁ ଗୋଟିଏ ଝିଅ ଥରୁଥିଲା। ଲାଗୁଥିଲା ଝିଅଟିର ଦେହ ଭଲ ନାହିଁ, ଜ୍ୱରରେ ଥରୁଅଛି। ଆଉ ଗୋଟିଏ ଝିଅ କହୁଛି ଗୋଟିଏ ଫୋନ୍ କଲ୍ କରିବି ତୋର ସବୁ ଜ୍ୱର ଭଲ ହୋଇଯିବ। ସଡ଼ନ୍ ଜଣଙ୍କୁ ଭିଡ଼ିଓ କଲ୍ କଲା। ଦେଖ ସାଗରିକାକୁ ଜ୍ୱର ହେଇଛି, ଏତିକି କହିଦେଇ ମୋବାଇଲଟା ତାକୁ ଧରେଇଦେଲା। ପୁଅଟା ପଚାରିଲା ଜ୍ୱର ପାଇଁ ମେଡ଼ିସିନ ଖାଇଲ କି? ଝିଅଟି କହିଲା ନା। ପୁଅଟି ଆଉ କ'ଣ କହିବା ପୂର୍ବରୁ ମୋବାଇଲଟା ଚାରିପଟେ ବୁଲେଇ ଦେଖେଇଦେଲା ଯେ ବସ୍ ଭିତରେ ସମସ୍ତେ ଅଛନ୍ତି, ଗହଳି ଅଛି। ତାପରେ କିଛି ସମୟ ପାଇଁ ନୀରବତାର ସହିତ ଦୁହିଁଙ୍କ ମଧ୍ୟରେ ପ୍ରେମର ଆଦାନ ପ୍ରଦାନ ଚାଲିଲା। ସେ ସମୟରେ ଝିଅଟି ଅଧିକ ସୁନ୍ଦର ଦେଖାଯାଉଥିଲା। ତାପରେ ପୁଅଟି କହିଲା 15 ମିନିଟ୍ ଭିତରେ ତୁମ ପାଖକୁ ଆସୁଛି। କିଛି ସମୟ ପରେ ଖୋଲିଡ୍ କଲେଜ ପାଖରେ ପୁଅଟି ଝିଅଟି ପାଇଁ ଅପେକ୍ଷା କରିଥିଲା। ଜ୍ୱରରେ ମଧ୍ୟ ଝିଅଟି ବର୍ଷାକୁ ଖାତିର ନ କରି ଓହ୍ଲେଇ ପଡ଼ିଲା। ଦୁହେଁ ବର୍ଷା ଓ ପବନରେ ବାଇକ୍ରେ ଚାଲିଲେ। ମୁଁ ଦୁଇଟି କଥାରେ ଉପନୀତ ହେଲି ଯେ ଯେଉଁ ଜ୍ୱର ତାର ପ୍ରେମିକକୁ ଦେଖିଲେ ଭଲ ହୋଇଯାଏ, ସେଇଟା ହେଉଛି ପ୍ରେମ ଜ୍ୱର। ଆଉ ଗୋଟିଏ କଥା, ପ୍ରେମିକମାନଙ୍କ ପାଇଁ ଖରା, ବର୍ଷା, ଶୀତ ଋତୁ ନଥାଏ। ପ୍ରେମିକମାନଙ୍କ ପାଇଁ କେବଳ ଗୋଟିଏ ଋତୁ, ତାହା ହେଉଛି ପ୍ରେମ ଋତୁ।